ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନିଲ ନିଜେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ଭିଡ଼ିଓରେ। ଭାଇ, ଆଜି ସକାଳୁ ସକାଳୁ ମୁଁ ଉଠିବା ପରେ ଦୁଇଟି ନ୍ୟୁଜ୍ ଶୁଣିଲି। ଗୋଟେ ନ୍ୟୁଜ୍ ଶୁଣିକି ମୋ ପାଦ ତଳୁ ମାଟି ବି ଖସିଗଲା। ତ ଏମିତି କିଛି ବି ସିରିୟସ୍ କଥା ନୁହଁ, ଯାହାକି ସରକାର ଚାହୁଁଛନ୍ତି ଯେ ଝିଅ ପିଲା ବି ମୋ ବସ୍ ଚଲେଇବେ, ମହିଳାମାନଙ୍କୁ ଶିଖେଇବେ। ତ ଏଠି ସବୁ ମହିଳାମାନଙ୍କୁ ବେସମ୍ମାନ କରିବାର କିଛି କାରଣ ନାହିଁ। ଫିର୍ ବି ଆପଣମାନେ ଜାଣିଥିବେ, କିଛି ଜଣ ଅଛନ୍ତି ଏ ଲେଫ୍ଟ ଇଣ୍ଡିକେଟର ଦେଇ ରାଇଟ୍କି ପଳାଉଛନ୍ତି। ସେଥିରେ ସେ ପୁଣି ମୋ ବସ୍ ଚଲେଇବେ। ଭାଇ, ଟିକେ ଭାବିବାକୁ ପଡ଼ୁଛି, ଏଇ ଜୀବନକୁ ଯେଉଁ ଡିଆସିଲି ଖୋଳ ଭିତରେ ପୂରେଇକି ଯିବ ଏଥର ବସ୍ରେ, ଆଉ ନହେଲେ ତାର କିଛି କାରଣ ନାହିଁ। ଆଉ ଆମେ ଏମିତି ଗୋଟେ ଥର ବାଇକ୍ରେ ଯାଉଥିଲୁ, ଜଣେ ଭାଇ ଜଣେ ମୁଁ। ଜଷ୍ଟ ଆମେ ଗୋଟେ ଟର୍ଣ୍ଣିଂଟେ ପଡ଼ିଲା, ସେମିତି ଜଣେ ଲେଡ଼ିଜ୍ ଜଣେ ଯାଉଥିଲେ। ତାଙ୍କ ସ୍କୁଟିର ସେ ରାଇଟ୍କି ଦେଇଛନ୍ତି ଇଣ୍ଡିକେଟର, କିନ୍ତୁ ଲେଫ୍ଟକୁ କାଟିଦେଲେ। ବେଳା ଭଲ, ଆମ ଗାଡ଼ିରେ ଡିସ୍କ ବ୍ରେକ୍ ଥିଲା, ମାରିକି ରହିଗଲୁ। ଫିର୍ ବି ଆମ ପଛପଟୁ ଆଣିକି ଜଣେ ବାଡ଼େଇ ଦେଲେ ଗାଡ଼ି। ତ ଟିକେ ଯେଉଁମାନେ ବି ମୋ ବସ୍ ଶିଖିବେ, ତାଙ୍କ ଉପରେ ଟିକେ ବେଶୀ ଏଇ ଉପରେ ଧ୍ୟାନ ଦେବେ, ନହେଲେ ଜୀବନଟା ବି ଏଇ ଡିଆସିଲି ଖୋଳରେ ବି ପୂରେଇ ହେବନି। ଆଉ ଗୋଟେ କ'ଣ ହେଲା ନ୍ୟୁଜ୍, ଆମର ଅଲ୍ ଓଡ଼ିଶାରେ ଯେଉଁ ଗୁଟୁକା ରହୁଛି, ଆମ ନିଜର ନିଜର ଭାଇ ଭାଇ ମାନେ ଖାଉଛନ୍ତି, ସେସବୁ ଗୁଟୁକାକୁ ବ୍ୟାନ୍ କରିଦିଆହେଇଛି। ତ ଏ ଗୁଟୁକା ଯେଉଁ ବ୍ୟାନ୍ ହେଇଛି, ଆକ୍ଚୁଆଲି ସତରେ ବ୍ୟାନ୍ ହେଇଛି କି କିଛି ଦିନ ପାଇଁ ବ୍ୟାନ୍ ହେଇଛି, କି ବ୍ୟାନ୍ ହେଲା ପରେ ବି ଓଡ଼ିଶାରେ ଚାଲିବ, ତା ଉପରେ କିଛି ଗ୍ୟାରେଣ୍ଟି ନାହିଁ। କାରଣ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଆସିଥିଲା ଯେ, ଭିଡ଼ିଓ ନୁହଁ, ଏମିତି ମୁଁ ବି ଶୁଣିବାକୁ ପାଇଥିଲି, ସରକାର ବି ନିଜେ ପ୍ରମୋସନ୍ କରୁଛନ୍ତି ଯେ ମଦ ବିକ୍ରି ହଉ, ଆଉ ବିକ୍ରି ହେଲେ ରାଜସ୍ୱ ଟିକେ ବଢ଼ିବ। ତ ଆପଣ ଭାବିପାରୁଥିବେ, ଯେଉଁଠି ମଦକୁ ପ୍ରୋତ୍ସାହନ ଦିଆହେଉଛି ଯେ କିଛି ବିକ୍ରି ହଉ ଆଉ ରାଜସ୍ୱ ବଢ଼ିବ, ସେଠି ଗୁଟୁକାକୁ ବ୍ୟାନ୍ କରାହେଇଛି। ତ କେତେ ଦୂର ଠିକ୍ ଲାଗୁଛି, କେତେ ଦୂର ଭୁଲ ଲାଗୁଛି, ମୁଁ ବି କନଫ୍ୟୁଜ୍ରେ ଅଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି, ଆଉ ଆଗକୁ ଏମିତି କେତେ କେତେ କ'ଣ କ'ଣ ଦେଖିବାକୁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ।